ମୋର ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ବହୁ ପ୍ରକାର ଖେଳ ଖେଳ। ତୁମରି ଭଳି କୁନା, ମୁନା ଓ ଲୁନା ଦିନେ ବାଟି ଖେଳ ଖେଳିବାକୁ ଗଲେ। ଗୋଟେ ଗାର କାଟିଲେ। କିଛି ଦୂରରେ ବାଟି ବା ଗୋଲି ରଖିବା ପାଇଁ ଗୋଲ ଘର କାଟିଲେ। ପ୍ରଥମେ କୁନା ଏପରି ଗୋଲ କଲା। ମୁନା କହିଲା, "ହେ, ତୋର ଗୋଲ ହେଲା ନାହିଁ, ଚେପଟା ହେଇଗଲା।" ସେ ପୁଣି ଏମିତି ଗୋଟିଏ, ଦେଖୁଛ ପିଲେ, ଏମିତି ଗୋଟିଏ ଗୋଲ କଲା। ଅନ୍ୟ ଦୁହେଁ ହସିଲେ। ଲୁନା କହିଲା, "ହେଲା ନାହିଁ।" ମୁନା ରାଗିଗଲା, କହିଲା, "ଆଉ କେମିତି?" ଲୁନା କହିଲା, "ଏମିତି, ଯେମିତି ଚୁଡ଼ି ଗୋଲ, ସାଇକେଲ ଚକ, ମଟର ଚକ ଭଳି ଗୋଲ। ଆମେ ସବୁ ବିଦ୍ୟାଳୟରେ ଗତ ବର୍ଷ ଠିପି, ଚୁଡ଼ି, କଡ଼ା ଥୋଇ ଆଙ୍କୁନଥିଲେ? ସେଇପରି ଗୋଲ।" କୁନା, ମୁନା କହିଲେ, "ବଡ଼ ଗୋଲ ସେଥିରେ କେମିତି ହେବ?" ଲୁନା କହିଲା, "ରୁହ, ରୁହ, ହବ।" ସେ କ'ଣ କଲା? ଦୁଇଟି ପୁରୁଣା କଲମ ଓ ଗୋଟିଏ ବାଣି ଆଣିଲା। ଦୁଇ ମୁଣ୍ଡ ଫାଶରେ ବାନ୍ଧିଲା। କହିଲା, "ଗୋଟିଏ ଛୋଟ ଗାତ କର।" ମୁନା କଲା। "ତୁ କୁନା, ଏହି ଗାତରେ ଜୋର କରି କଲମକୁ ଧ।" ଗୋଟେ କଲମ ଧରିଲା, ତା ଦେହରେ ବାଣି ଲାଗିଥାଏ। ଲୁନା ଅନ୍ୟ ମୁଣ୍ଡଟିକୁ ଭିଡ଼ି ଧରି ବୁଲାଇଲା। କଲମରେ ଏପରି ଗୋଲ ହେଲା। ଏମିତି ବୁଲିଲା, ଏମିତି ବୁଲିଲା, ଏମିତି ବୁଲିଲା। ଦେଖିଲ ହେଲେ କେମିତି ଗୋଲ ହେଇଗଲା? କହିଲା, "ଏଥର ଦେଖ।" ହଁ, ସତ କଥା ଆଉ, କୁନା ଓ ମୁନା କହିଲେ। ମନେ ପଡ଼ିଲା, ଏମିତି ଆମ ଯନ୍ତ୍ରବାକ୍ସର ଏକ ମୁନିଆରେ ପେନସିଲ ପୁରାଇ ଗୁରାଇଲେ ତ ଗୋଲ ହେବ। ଲୁନା କହିଲା, "ଠିକ୍ କହିଛୁ। ତାକୁ ଏକ ମୁନିଆ କ'ଣ କୁହନ୍ତି? ତା ନାଁ ହେଉଛି କମ୍ପାସ। ତା ନାଁ କ'ଣ ପିଲେ କହିଲ? କମ୍ପାସ। ତୁମେ ସବୁ କମ୍ପାସ ଦେଖିଛ? ହଁ, ତୁମ ଯନ୍ତ୍ର ବାକ୍ସରେ ଅଛି।" ମୁନା କହିଲା, "ହଁ, ମୋ ମା ଦଶହରାରେ ସେଥିରେ ଛଅ ଆଖିଆ କରୁଥିଲା। ଚାଲ, ଆମେ ସେଥିରେ ଗୋଲ କରିବା।" ତୁମେ ପିଲେ ଛଅ ଆଖିଆ ଦେଖିଛ? ଛଅ ଆଖିଆ କେମିତି ଘର କଟା ହୁଏ? ଦଶହରା ସବୁ କଟା ହୁଏନି? ଛଅ ଆଖିଆରେ କେଇଟା ଗୋଲ ଅଛି କହିଲ? କେଇଟା ଗୋଲ ଅଛି ସେଥିରେ? ସାତଟା ଗୋଲ ଅଛି। ଆରେ, ଗୋଲ କ'ଣ କହୁଛୁ? ତାକୁ ପରା ବୃତ୍ତ, ବୃତ୍ତ ବୋଲି କହନ୍ତି। ତାକୁ କ'ଣ କହନ୍ତି? ବୃତ୍ତ, ବୃତ୍ତ। ଲୁନା କହିଲା। ଲୁନା କହିଲା, କ'ଣ କହିଲା? ଏଇଟା ଗୋଟେ ବୃତ୍ତ। ହଁ ପିଲାମାନେ, ତୁମେ ଏପରି ବୃତ୍ତ ଆଙ୍କି ପାରିବ? ପାରିବ ପିଲାମାନେ? ନିଶ୍ଚୟ ପାରିବ। ତେବେ ଆସ, ଆମେ ଆଜି ବୃତ୍ତ ଅଙ୍କନ କରିବା ଓ ତାହା ବିଷୟରେ କିଛି କଥା ଜାଣିବା। ଜାଣିବା ଟି ପିଲେ? ହଁ। ବୃତ୍ତ କହିଲେ ତୁମେ କ'ଣ ବୁଝୁଛ କହିଲ ପିଲେ? ବୃତ୍ତ ହେଉଛି ଏକ ବକ୍ରରେଖା ଦ୍ୱାରା ସମ୍ପୂର୍ଣ୍ଣ ଗୋଲାକାର ଭାବେ ଏକ ଆବଦ୍ଧ ଚିତ୍ର ବା କ୍ଷେତ୍ର। ଏହାକୁ ଆମେ ଆମ ମନେ ରହିଲା ପିଲେ, ବୃତ୍ତ କାହାକୁ କୁହନ୍ତି? ଏଇଟା ବକ୍ରରେଖା ଦ୍ୱାରା ଗୋଲ, ସମ୍ପୂର୍ଣ୍ଣ ଗୋଲ ହେଇଥିବ ଆଉ ଆବଦ୍ଧ ହେଇଥିବ, ତାକୁ ଆମେ ବୃତ୍ତ କହିବା। ଏହାକୁ ଆମେ ଆମ ଯନ୍ତ୍ରବାକ୍ସରେ ଥିବା କମ୍ପାସରେ ଅଙ୍କନ କରିପାରିବା। ଦେଖ, ଏଇ ପାଖରେ କମ୍ପାସ ଦେଖୁଛ ପିଲେ? ଏ କମ୍ପାସରେ ଦେଖୁଛ, ଗୋଟେ ପଟରେ ମୁନ ଅଛି, ଆଉ ଗୋଟେ ପଟରେ ଏମିତି କ'ଣ ହେଇଛି? ଗୋଟେ ଗାତ ଭଳିଆ ନାହିଁ କି? ଏଥିରେ ଏ ପାଖରେ କ'ଣ ପଶିବ? ପେନସିଲି ରହିବ। ସେଥିରେ ପେନସିଲ ପୁରାଇବା। ଏଇ ମୁନ ସହିତ ସେ ପେନସିଲକୁ ସମାନ ଭାବରେ ରଖିବା। ରଖି ତାକୁ ଟିକେ, ତା ଥ୍ରେଡ୍ ଅଛି, ଗୋଟେ ରିଙ୍ଗ ଅଛି ଦେଖୁଛ, ତାକୁ ଭିଡ଼ିକିରି ଟାଇଟ୍ କରିଦେବା। ଏବେ ତାହାକୁ ମେଲା କର। ଯେତେ ବଡ଼ ମେଲା କରିବା, ସେତେ ବଡ଼ ବୃତ୍ତ ହେବ। କେମିତି ବୃତ୍ତ କରିବା ଦେଖ। ଏହିପରି ଗୋଟେ ବିନ୍ଦୁ ଦେବା। ତାର ନାମ ହେଲା ଚ। ଏ ବିନ୍ଦୁ ନାଁ କ'ଣ ହେଲା? ଚ। ଏହା ବୃତ୍ତର କେନ୍ଦ୍ର ବିନ୍ଦୁ ଅଟେ। ଆକୁ କୁହନ୍ତି କ'ଣ? କେନ୍ଦ୍ର ବିନ୍ଦୁ। ଏଇ ବିନ୍ଦୁ ଚାରିପଟେ ଆମେ ଗୋଲ ବୁଲେଇବା। ଏଇ ବିନ୍ଦୁରେ କମ୍ପାସ ମୁନ ରଖିବା, ଏ ଯେଉଁ ମୁନିଆ କଟା ରଖିବା। ପରେ ତାକୁ ଟିକେ ମେଲା କରିଦେବା। ଯେତିକି ମେଲା କରିବା, ସେତେ ବଡ଼ ହେବ। କରି ବିନ୍ଦୁ ଚାରିପଟେ ତାକୁ ବୁଲେଇବା। ଏମିତି, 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 ଏମିତି ଗୋଲ କରି ବୁଲେଇ ଦେଲେ ଏହା ଗୋଲ ହେଇଯିବ। ଏହା ଗୋଟିଏ ବୃତ୍ତ ହୋଇଗଲା। ଏହିପରି କରିହେବ। ଏଥର ଏହାକୁ ଏଥର ଟିକେ ମାପିକିରି କରିବା। ଏ କେତେ ବଡ଼ ଗୋଲ କରିବା, ତାକୁ ମାପିବା। ମନେକର ଚ, ଏଇ ଗୋଟେ ବିନ୍ଦୁ, ଚ ବିନ୍ଦୁ। ବିନ୍ଦୁ ଠାରୁ 3 ସେମି ଦୂର ପର୍ଯ୍ୟନ୍ତ ସ୍କେଲରେ ଗାରଟିଏ ଟାଣିଦିଅ। ସିଧା ଗାରଟିଏ 3 ସେମି ମାପିକି ଟାଣିଦେବା। ଏଥର ବ୍ୟାସକୁ ବିନ୍ଦୁ ଠାରୁ ଗାରର ଶେଷ ପର୍ଯ୍ୟନ୍ତ, ଏଥର କ'ଣ କରିବା? କମ୍ପାସକୁ କ'ଣ କରିବା? ବିନ୍ଦୁ ଠାରୁ ଗାରର ଶେଷ ପର୍ଯ୍ୟନ୍ତ ମେଲେଇ ଦେବା। ଠିକ୍ ଗାର ଶେଷ ମୁଣ୍ଡରେ ଲଗାଅ। ହେଲା ପରେ ସେଇଠାରୁ ଚାରି ପାଖରେ ଘୁରା। ଘୁରେଇ ଦେଲେ ଦେଖିବ, ବୃତ୍ତଟିଏ ହୋଇଗଲା। ଏହିପରି ଆମେ ଯେତେ ବଡ଼ ଗାର ନେବା, ସେଇଭଳି ବୃତ୍ତ ହୋଇଯିବ। ବୁଝିଲ ପିଲେ? ଏଇ ଯେଉଁ କେନ୍ଦ୍ର ବିନ୍ଦୁ ଠାରୁ ଯେଉଁ ଗାରଟିକୁ ଟାଣିଲେ, ଟାଣିଲେ ତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଅର୍ଥାତ୍ ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ, ବୃତ୍ତ ଏଇ ଯେଉଁ ଗୋଲ ରହିଲା ବୃତ୍ତ ଉପର, ତା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କୁହାଯାଏ। କ'ଣ ବ୍ୟାସାର୍ଦ୍ଧ କାହାକୁ ଜାଣିଲ? ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ କୁହାଯାଏ। ବୃତ୍ତର ଏଇ ଯେଉଁ ବକ୍ର ଧାରଟା ରହିଲା, ତାକୁ ଆମେ ପରିଧି କୁହାଯାଏ। ତାକୁ କ'ଣ କୁହାଯାଏ? ପରିଧି। ଯେଉଁ ବକ୍ରରେଖା ଦ୍ୱାରା ଚିତ୍ରଟି ଆବଦ୍ଧ ହୋଇଛି, ତାହା ବୃତ୍ତର ପରିଧି। ମନେ ରହିଲା ପିଲା? ପୁଣି ବ୍ୟାସାର୍ଦ୍ଧଟିକୁ କେନ୍ଦ୍ରବିନ୍ଦୁ ଠାରୁ, ବ୍ୟାସାର୍ଦ୍ଧ ଯେଉଁ ଅଛି, କେନ୍ଦ୍ରବିନ୍ଦୁ ରହିଲା, କେନ୍ଦ୍ରବିନ୍ଦୁର ଠିକ୍ ସିଧାରେ ପରିଧିକୁ ଯୋଡ଼ି ଦିଅ। ଏବେ ପରିଧିର ଦେଖିଲ ଏକ ପାର୍ଶ୍ୱରୁ ଠିକ୍ କେନ୍ଦ୍ରବିନ୍ଦୁ ଦେଇ, ଠିକ୍ ଯେଉଁ କେନ୍ଦ୍ରବିନ୍ଦୁ ଦେଇଥିଲେ ତା ଦେଇ ଅନ୍ୟ ପାର୍ଶ୍ୱକୁ ଯୋଗ କରାଯାଉଥିବା ରେଖାଟିକୁ ବ୍ୟାସ ବୋଲି କୁହାଯାଏ। କ'ଣ ବ୍ୟାସ କାହାକୁ କୁହାଯାଏ ଦେଖିଲ? କେନ୍ଦ୍ରବିନ୍ଦୁ ଯେଉଁ ରହିଲା, କେନ୍ଦ୍ରବିନ୍ଦୁର ସିଧାରେ ଏ ପରିଧିରୁ ସେ ପରିଧିରୁ ତାକୁ ରଖିଲେ ବ୍ୟାସ ହେଲା। ବୁଝିଗଲ ପିଲେ? ଏହିପରି ବୃତ୍ତରେ ଅନେକ ବ୍ୟାସ ବା ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା। ଏଥର ବୁଝିଲ ପିଲେ? ବୁଝିଲ? ଆର ହେଲା କ'ଣ? ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସର ଅଧା ହେଉଛି କ'ଣ? ବ୍ୟାସାର୍ଦ୍ଧ। ଏବଂ ବ୍ୟାସାର୍ଦ୍ଧର ଠିକ୍ ଦୁଇ ଗୁଣ ଯଦି ଆମେ ନେବା, ସେଇଟା ହେବ ବ୍ୟାସ। ତାକୁ ଆମେ ବ୍ୟାସ କହିବା। ପିଲାମାନେ, ତୁମେ ଏହିପରି ବୃତ୍ତକୁ ଅଙ୍କନ କରିପାରିବ। ଏଥିରେ ମଧ୍ୟ ବୃତ୍ତରେ ବିଭିନ୍ନ ପ୍ରକାର ଚିତ୍ର ମଧ୍ୟ ତୁମେ କରିପାରିବ। ପାଇଁ ଏତିକି ରହିଲା। ତାପରେ ଆମେ ଦେଖିବା, ତୁମକୁ କିଛି କାର୍ଯ୍ୟ ଦିଆହେବ, ତୁମେ ସେ କାର୍ଯ୍ୟ ଗୁଡ଼ିକ କରିବ। କାର୍ଯ୍ୟ ରହିଲା ଆମର କ'ଣ? କାର୍ଯ୍ୟ 1 ରହିଲା, ବୃତ୍ତ ଅଙ୍କନ କରି ବିଭିନ୍ନ ଚିତ୍ର ପ୍ରସ୍ତୁତ କର। ତୁମେ ବୃତ୍ତ ଅଙ୍କନ କରିବ, ତା ଦେହରେ ବିଭିନ୍ନ କାର୍ଯ୍ୟ କରିବ। ସେ କାର୍ଯ୍ୟ 2ରେ ରହିଲା, ନିମ୍ନଲିଖିତ ଲମ୍ବକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କର। ଏଠି ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆହେଇଛି, 5 ସେମି, 2 ସେମି, 7 ସେମି ଓ 3.5 ସେମି। ଏଠି ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବ। କାର୍ଯ୍ୟ 3 ଗୋଟେ ରହିଲା, ନିମ୍ନତପଦ ବ୍ୟାସର ମାପକୁ ନେଇ ବୃତ୍ତ ଅଙ୍କନ କର। ଏଠି ବ୍ୟାସ ଅଛି, ବ୍ୟାସରୁ ନେଇକିରି ଅଙ୍କନ କରିବା କେମିତି ନା ତାକୁ ବ୍ୟାସାର୍ଦ୍ଧ କରିଦେବ। 4 ସେମି ଅଛି, ତାର ବ୍ୟାସାର୍ଦ୍ଧ କରିଦେଲେ 4କୁ 2ରେ ହରିଦେବ, 2 ସେମି ହେବ। ସେଇଭଳି ଏଠି 8 ସେମି ଅଛି, 6 ସେମି ଓ 9 ସେମି ନେଇ କରିବ। ତାପରେ କାର୍ଯ୍ୟ 4ରେ ଠିକ୍ ଉକ୍ତି ପାଖରେ ଟିକ୍